ବନ୍ଧୁଗଣ, ଆପଣମାନେ ନିଜ ଘରେ ହେଉ ବା ରାସ୍ତାରେ ଯିବା ସମୟରେ କୁକୁରମାନଙ୍କୁ ନିଶ୍ଚୟ ଦେଖିଥିବେ। ଘରେ କୁକୁର ପାଳିବା ଦ୍ୱାରା ଚୋରି ଡକାୟତ ହେବାର ଭୟ ରହେ ନାହିଁ। ସେଥିପାଇଁ ଲୋକେ ଘରେ ଘରେ କୁକୁରକୁ ପୋଷା କରି ରଖିଥାନ୍ତି। କିନ୍ତୁ ଅନେକ ସମୟରେ ଦେଖାଯାଏ, କୁକୁରମାନେ ରାତି ହେବା ମାତ୍ରେ କାନ୍ଦିବା ଆରମ୍ଭ କରିଦେଇଥାନ୍ତି। ତେବେ କଣ ଆପଣ ଜାଣିବାକୁ ଚେଷ୍ଟା କରିଛନ୍ତି କି ରାତିର ମଧ୍ୟ ଭାଗରେ କୁକୁରମାନେ କେଉଁ କାରଣ ପାଇଁ କାନ୍ଦିଥାନ୍ତି? ତେବେ କୁକୁରମାନଙ୍କୁ ଅନେକ ପୌରାଣିକ କଥା ରହିଛି, ଯାହା ଗ୍ରନ୍ଥମାନଙ୍କରେ ଲିଖିତ ଅଛି। କୁକୁରମାନଙ୍କୁ ଭୈରବ ବାବାଙ୍କ ସେବକ ଭାବେ ମାନାଯାଏ। ଏହା ସହ ପୁରାଣରେ ଲେଖା ଅଛି, କୁକୁରମାନେ ଯମଙ୍କର ଦୂତ ଅଟନ୍ତି। ସନାତନ ଧର୍ମ ଅନୁଯାୟୀ କୁକୁରମାନଙ୍କର ବିଶେଷ ମହତ୍ଵ ରହିଥାଏ। କିନ୍ତୁ ମନରେ ଗୋଟେ ପ୍ରଶ୍ନ ଆସିଥାଏ କି କୁକୁରମାନେ ରାତିରେ କାହିଁକି କାନ୍ଦିଥାନ୍ତି? କଣ ସତରେ ରାତିରେ କୁକୁରମାନେ ଆତ୍ମା ଦେଖିଥାନ୍ତି ନା ଏକ ଏହା ଅନ୍ଧବିଶ୍ୱାସ? ଆସନ୍ତୁ ଜାଣିବା କୁକୁରମାନେ କାହିଁକି ରାତିରେ କାନ୍ଦିଥାନ୍ତି। ଶାସ୍ତ୍ର ଅନୁଯାୟୀ କୁକୁରମାନେ ରାତିରେ କାନ୍ଦିବା ଅଶୁଭ ମାନାଯାଇଥାଏ। ଏହି କାରଣରୁ ଯେବେ କୌଣସି କୁକୁର କାନ୍ଦିଥାଏ, ତେବେ ଲୋକେ ତାଙ୍କୁ ମାଡ଼ ମାରିଥାନ୍ତି। ଜ୍ୟୋତିଷ ଅନୁଯାୟୀ ଯେବେ ଏ କୁକୁର ନିଜର ଆଖପାଖରେ ଆତ୍ମା ବା ନେଗେଟିଭ ଶକ୍ତିକୁ ଦେଖିଥାଏ କିମ୍ବା ଅନୁଭବ କରିଥାଏ, ତେବେ କାନ୍ଦିବା ଆରମ୍ଭ କରିଥାଏ। ଏହା ଛଡ଼ା କୁକୁରମାନେ କୌଣସି ବିପଦ ଆସିବାର ଜାଣିପାରନ୍ତି ଆଉ ସେଥିପାଇଁ ରାତିରେ କାନ୍ଦିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁକୁରମାନଙ୍କୁ ଆଗାମୀ ସମୟର ଆଭାସ ହୋଇଥାଏ। କୁକୁରମାନେ ଜାଣିପାରନ୍ତି ତାଙ୍କ ମାଲିକ ଉପରେ କେଉଁ ବିପଦ ଆସିବାକୁ ଯାଉଛି। ଯଦି କୁକୁରମାନେ ଲଗାତାର କାନ୍ଦିଥାନ୍ତି, ତେବେ ଏହା କୌଣସି ବ୍ୟକ୍ତିର ମୃତ୍ୟୁର କାରଣ ବୋଲି ସଂକେତ ମାନାଯାଇଥାଏ। ଏହାର ପ୍ରମାଣ କେଉଁ ଗ୍ରନ୍ଥରେ ନାହିଁ। ଲୋକେମାନେ ଏହାକୁ ସତ ମାନିଥାନ୍ତି, କାରଣ ଆମର ପୂର୍ବଜମାନେ ଏଭଳି କଥା କହିଯାଇଛନ୍ତି। ଅନ୍ୟ ପକ୍ଷରେ ବିଜ୍ଞାନ ଏହାକୁ ମାନିନଥାଏ। ଧାର୍ମିକ ଗ୍ରନ୍ଥରେ କୁକୁରମାନଙ୍କୁ ଆତ୍ମା ଦେଖାଯାଏ ବୋଲି ଲେଖା ନାହିଁ, କିନ୍ତୁ ଲୋକମାନେ ଏହାକୁ ସତ ବୋଲି ମାନିଥାନ୍ତି। ତେବେ ଆପଣ ଜାଣିଲେ ତ କୁକୁରମାନେ ରାତିରେ କାହିଁକି କାନ୍ଦିଥାନ୍ତି?